गोटे पटे शत्रु सेना आउ गोटे पटे निष्ठुर प्रकृति केबे गुली बारूद तो केबे बरफ अतड़ा आउ प्रचंड शीत को सामना करिबा को एथिरे भाग्य ने गुरुत्वपूर्ण भूमिका भाग्य टाणिले बरफ चटणरु जीवन ने फेरे सुरक्षा बल संसद रे प्रतिरक्षा मंत्री राजनाथ सिंह को प्रदत्त सूचना अनुजाई 2016 रु 2018 मध्य रे बरफ अतड़ा तले चापी होई 74 जन जवान जीवन हरै छंती 2016 रे 18 2017 रे 30 एवं 2018 रे 6 जन जवान अतड़ा तले पोती होई शहीद होई छंती 2020 रे समान गति लभि छंती अभिराम जहा अभुला होई रहछि मिलिटरी चक्री रहला जते से सेपटे पड़ि जते आ घर को आसी नथि सेपटे सेपट पड़ि जते भुवनेश्वर आसला परे आमे जानले कि से होछ न होछ या को घर पचारले ना आसीबोनी से सेपट नै जते तारे किंते पैसा भी दिलानी खाया पई पैसा दिलानी आ किंते चले आसी आ फोन करथले फोन कला परे पैसा किछ पठाई जिउ माने एमते अभाव रो भी साइकिल दुकान जहा 20 30 एमते 50 60 उठि कि दे दिले पैसा तापर जाउ ताको पहुंचे थे कलिकता कलिकता पहुंचे गला परे तापर चाकरी भी पाइला तापर किछि वर्ष वर्ष देड़स परे आस आस के सब सत कथा कहला इन सत कथा कहला भल हो जाउ चाकरी भई छी ड्रेस पिंधि के आसु नथन तापर सेकंड मोमेंट रो ड्रेस पिंधि थरे आस्तिले बहुत लोक देखले चाकरी पाइ एमते तथापि लोक मान नथले चाकरी पाइ छी पाइनी से तो साइकिल रन करथला एमते पढ़ुथला ତାପରେ ଆମେ ଜାଣିଛେ ପାଇଛି ତାପରେ ପାଇଲା ପରେ ଯାହା ହଉ ସମସ୍ତଙ୍କୁ ଏମିତିଆ ଭଲ କଥା ତା ରାଗ କରୁଛେ ନାହିଁ ତାର ସମସ୍ତ ମିଶା ଇଏ ଉଠା ସବୁ ବସ ଗାଁକୁ ଆସିଲା ମାନେ ସେ ଆମ ସାଥିରେ ମିଶେ ବୁଲେ ଆଉ ଏମିତିଆ ତାଙ୍କର ସିନା କଡ଼ିକୁ ଯାହା ରାଗ ରୁଷା ନାହିଁ ତାଙ୍କ ସହିତ ମିଶନ୍ତି ଖେଳନ୍ତି ଆମରି ସାଥିରେ ଖେଳନ୍ତି ସେ ଛୋଟ ହେଲେ ବି ବଡ଼ ହେଲେ ବି ଖେଳନ୍ତି ଖେଳିସାରିକି ତାଙ୍କର ଫେର ଆସିଗଲେ ଲେଟ୍ କହିଲା ମୁଁ ପଳେଇନି ଫେର ଆମେ ଛାଡ଼ି ଦେଇଯାଉଥିଲୁ ଗାଡ଼ି ପାଖକୁ ଛାଡ଼ିକି ଆସୁଥିଲେ ଫେର ପହଞ୍ଚିଲା ପରେ ଫୋନ୍ ମାରିବ ସେ ଦୁଃଖ ଲାଗୁଛି ବହୁତ ଆଉ କିଛି କରିବ ଥିଲେ ସବୁ ଆମେ ଯାହା କରିବା ଦୁଃଖ ଲାଗୁଛି ଆଉ କିନ୍ତୁ କାହା କହିହେବନି ଶହୀଦ ହେଇଗଲେ ଦେଶ ପାଇଁ ଶହୀଦ ହେଇଗଲେ କେତେ ଲୋକ କହୁଛନ୍ତି ଶହୀଦ ହେଇଗଲେ ଦେଶ ପାଇଁ କିନ୍ତୁ ଲୋକ ବହୁତ ଆସିଥିଲେ ଯେଉଁଥିରେ ବି ଏଇଠି ଆସିଥିଲେ ବହୁତ ଲୋକ ଆସିଥିଲେ ମାନେ ଏମିତିଆ ଯାଏ ମାନେ ମେଳା ହେଲେ ବି ଦୁଇ ଲୋକ ଆସନ୍ତିନି ଆସିବା ପାଇଁ ଥିଲେ ରାତି 10 12 ପର୍ଯ୍ୟନ୍ତ ଥିଲେ ଆସିବାର କଥା ନାହିଁ ଯାହା ହଉ ଆମେ ଯାହା 6 ମାସ ବର୍ଷରେ ଆସୁଥିଲେ ଯାହା ହଉ ଆମେ ଦୌଡ଼ିକି ଆସୁଥିଲେ ଆଉ ସେମିତି ତ ଆସିବ ନା ଆଉ କେମିତି ଆସିବ ଲାଇ ଲୋକ ଦୁଃଖର ଆଉ କିଛି କହିବ ଗଲା ଯେ ଘରେ ଏଇ ଛୁଟିରେ ଯେ ମୁଁ ଡେଥ୍ ହେଲା ସେଇ ଛୁଟିରେ ଆସିବେ କହୁଥିଲେ ଯାହା ତ ସେ ପେଟ୍ରୋଲ୍ ପମ୍ପ ଗୋଟେ କରିବାକୁ କହୁଥିଲେ ଯାହା କିଣିକି ଆଉ ତୁମର ଛୁଟି ସରିଯାଉଛୁ ଆଉ 3 ବର୍ଷ ସେଇ ଜାଗାରେ ଗୋଟେ କିଣିକି କରିଦେବ ତା ଆସୁଛି ଆଉ ତ ଶହୀଦ ହେଇଗଲା ଜାଣିବି ବହୁତ ମାନେ କଷ୍ଟରେ ସେ ବଢ଼ିଛନ୍ତି ବହୁତ ମାନେ ମେହନତ କରିଛନ୍ତି ମାନେ ବହୁତ କହିତେ ଗଲେ ମାନେ ନିହାତି ଛୋଟ ଲୋକ ଥିଲେ ସିଏ ନିହାତି ମାନେ ଚଳିତେ ବି ବହୁତ କଷ୍ଟକର ଉଳିଏ ଖାଆନ୍ତି ତ ଉଳିଏ ପେଟକୁ ତାଙ୍କର ଦାନା ନଥାଏ ଯେହେତୁ ତାଙ୍କ ବାପା ସାଇକେଲ ଦୋକାନଟେ କରିଥାନ୍ତି ସାଇକେଲ ଦୋକାନ କଲା ପରେ ସେଇନ ତାଙ୍କର କୁଣ୍ଡୁମ ବା ଚଳନ୍ତି ସେତିକରେ ଗୁଜୁରାଣ ବାଟାନ୍ତି ତାଙ୍କର ତାପରେ କ'ଣ ହେଲା ନା ସିଏ ପାଠ ପଢ଼ୁଥିଲେ ବାପା ମରିଗଲା ପରେ ସିଏ ସାଇକେଲିଂ ମାନେ ସାରାସରି କଲେ ଗୋଟେ କୁଡ଼ିଆ ଚାଳିଆ କୁଡ଼ିଆରେ ସାରାସରି କରନ୍ତି ତାପରେ ସେଠୁ ସିଏ କ'ଣ କଲେ ନା ପଢ଼ା ବି ଚାଲିଥାଏ ଏପଟରେ ତାଙ୍କର ସାଇକେଲ କାହାର ପେଚ୍ ମାରନ୍ତି ରିପେୟାରିଂ କରନ୍ତି ଏମିତି ସମସ୍ତରେ କରନ୍ତି ତ ତାପରେ ସେଇଠୁ ଚାକିରିରେ ଜଏନିଂ କରିଥିଲେ ଜଏନିଂ ପରେ ତ ମ୍ୟାରେଜ୍ କରିଛନ୍ତି ସେ ତ ବହୁତ ଭଲ ଲୋକ ଥିଲେ ଆଉ ଯେତେବେଳେ ବି ଆସନ୍ତି ସମସ୍ତଙ୍କୁ ଗାଁ ସାଥି ବଜାର ଘାଟ ବହୁତ ମିଶାମିଶି କରନ୍ତି ବହୁତ ଭଲ ତାଙ୍କର ବ୍ୟବହାର ବା ଯିଏ ବି ଯାହାକୁ ପଚାରିଲେ ବି ସେ କେହି କହିବେନି ଖରାପ ବୋଲିକା ସମସ୍ତେ କହିବେ ଭଲ ବହୁତ ଭଲ ସମସ୍ତଙ୍କୁ ଡାକିକି ମଜା ମସ୍ତି କରୁଥିଲେ ସମସ୍ତଙ୍କୁ କହୁଥିଲେ ଯେ ସମସ୍ତେ ଆଗକୁ ଆଗେଇ ଚାଲ ଯିଏ ଯାହା ସଂସ୍ଥା ବା କାମଧନ୍ଦା କର ଏଇଭଳିଆ ଆଉ ବହୁତ ଭଲ ଥିଲେ ଏମିତି ଭଲ ଯେ କେହି ଲୋକ ତା ପାଇଁ ଯେ ଆଖିରୁ ଲୁହ ଟପାଇ ଝରୁନାହାନ୍ତି ସମସ୍ତେ ଗାଁ କାନ୍ଦୁଛି ଏ ଗାଁ କାନ୍ଦୁଛି ଅଞ୍ଚଳ କାନ୍ଦୁଛି ସମସ୍ତେ କାନ୍ଦୁଛନ୍ତି ଯେ ବହୁତ ଭଲ ପିଲା ଥିଲା ବି ଇଏ ହେଉଛି ଶହୀଦ ଅଭିରାମଙ୍କ ଘର ମୃତ୍ୟୁ ପୂର୍ବରୁ ଘରକୁ ନୂଆ କରି ତୋଳି ଯାଇଛନ୍ତି ଅଭିରାମ ଏବେ ଏଠାରେ ଅଭିରାମଙ୍କ ମା ଭଉଣୀ ଓ ଭଣଜା ରହୁଛନ୍ତି ପ୍ରଥମ ନିଯୁକ୍ତି ପରେ ଭାଇ ଆଣିଥିବା ବାକ୍ସ ଭିତରୁ
ତାର ସେନା ପୋଷାକ ଆଉ ତାଲିମ ସମୟର ଫଟୋ ଦେଖି ଭାଇ ସହ ବିତିଥିବା ସ୍ମୃତି ବଖାଣି ଲୁହରେ ଭିଜିଛି ସାନ ଭଉଣୀ। ଆମେ ସାଙ୍ଗ ଭଳି ଚଳିଥିଲୁ, ଏବେ ସିଏ ଆଉ ନାହିଁ। ଘରେ ଭଲ ମନ୍ଦ ବେଳେ ମନେ ପଡ଼ୁଛି ଭାଇ। ଆଗକୁ ରାକ୍ଷୀ ଆସୁଛି ହେଲେ ପିନ୍ଧେଇବାକୁ ମୋ ଭାଇ ଆଉ ମୋ ପାଖରେ ନାହିଁ କହି କାନ୍ଦି ଉଠିଥିଲେ ଶହୀଦ ଅଭିରାମଙ୍କ ଭଉଣୀ। ବହୁତ ଭଲ ଥିଲେ ମୋ ଭାଇ, ଆମ ସାଙ୍ଗ ହୋଇକି ରହୁଥିଲେ। ମୋ ଭାଇ ଚାଲିଗଲେ ଆମକୁ ଛାଡ଼ିକି ଆମେ ରହିବା କେରକୁ? ସାଙ୍ଗ ହୋଇକି ଖାଉଥିଲେ, ଭଲ ରହୁଥିଲେ, ରାକ୍ଷୀ ପୂର୍ଣ୍ଣିମା ଆସୁଛୁ ଆମ କେରକୁ। ମୋ ଭାଇକୁ କେତେ ଆନନ୍ଦରେ ରାକ୍ଷୀ ବାନ୍ଧିଥାନ୍ତି। ମୋ ଭାଇ ଚାଲିଗଲେ ଭଲ ମନ୍ଦ ହେଲେ ବହୁତ ମନେ ପଡ଼େ ଭାଇ କଥା। ଖାଇଲା ବେଳେ ମନେ ପଡ଼େ ଭାଇ କଥା। ବହୁତ ଭଲ ପାଉଥିଲେ ମୋ ଭାଇ ମୋତେ, ଭାଇ ଭଉଣୀ ବହୁତ ଭଲ ରହୁଥିଲେ। ମୋ ଭାଇ ମୋତେ ଛାଡ଼ିକି ଚାଲିଗଲେ ବହୁତ ଦୁଃଖ। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୋ ଭାଇକୁ ରାକ୍ଷୀ ବାନ୍ଧିଥାନ୍ତି, ଚାଲିଗଲେ ପିଠାପଣା ହେନେ ଭାଇ କଥା ମନେ ପଡ଼େ। ହିମାଚଳର ହିମ ଅତଡ଼ା ତଳେ ଶହୀଦ ହୋଇଗଲେ ଓଡ଼ିଆ ବୀର ଅଭିରାମ। ତାଙ୍କର ତ୍ୟାଗ ଓ ବଳିଦାନ ଲେଖି ହୋଇଗଲା ଇତିହାସର ଆଉ ଏକ ସ୍ୱର୍ଣ୍ଣାଭ ପୃଷ୍ଠାରେ। ଦେଶର ସୈନିକ କିଭଳି କଠିନ ପ୍ରତିକୂଳ ପରିସ୍ଥିତିରେ ଠିଆ ହୋଇପାରେ ତାହା ପ୍ରମାଣିତ କରିଦେଲା ତାଙ୍କ ଜଡ଼ ଶରୀର।